ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଅଟସ୍ଥିତ ସୀତା ବନବାସଠାରେ ରାମଙ୍କ ମନ୍ଦିର ସହିତ ହନୁମାନ ଓ ଗଜାନନଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅଯୋଧ୍ୟାର ରାମ ମନ୍ଦିରକୁ ଅନୁସରଣ କରି ଗତ ମାସ 5 ତାରିଖ ଭୂମିପୂଜନ କରାଯାଇଥିଲା। ଉକ୍ତ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ବ୍ରାହ୍ମଣ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ଆଜି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବାରୁ ଏଠାରେ ମଧ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ମନ୍ଦିର କାର୍ଯ୍ୟ ସମୟରେ ମଠାଧୀଶ ରାଘବାନନ୍ଦ ଦାସଙ୍କ ସୁନ୍ଦରାକାଣ୍ଡ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି ଉତ୍ସବ ସମୟରେ ବହୁ ସାଧୁସନ୍ଥ ଏବଂ ଜ୍ୟୋତିମୟୀ ପଲେଇ, ସୁଶାନ୍ତ ଗୌଡ଼, ବାବୁଲା ମହାପାତ୍ର, ବଳରାମ ପଲେଇ, ସନ୍ନ୍ୟାସୀ ମହାଙ୍କୁଡ଼, ଦୁର୍ଗା ମହାଙ୍କୁଡ଼, ସନାତନ ରାଉତ ଉପସ୍ଥିତ ରହିଥିଲେ। ଆଜ୍ଞା, ମୁଁ ଗହଙ୍କ ମଠାଧୀଶ ମହନ୍ତ ଅଛି ସେଇଠି। ମୋ ନାଁ ରାଘବାନନ୍ଦ ଦାସ। ସାର୍, କ'ଣ କହିବେ ଏଇ ଯେଉଁ ପ୍ରକୃତି ଅଛି, ୟାକୁ ନେଇ ଆପଣ କ'ଣ କହିବେ? ତାକୁ ସୀତା ବନବାସ ପାହାଡ଼ ବୋଲି କହନ୍ତି। ଇଏ ଅତି ସୁନ୍ଦର ସ୍ଥାନ, ଏଇଠାର ପ୍ରାକୃତିକ ପରିବେଶ ଅତି ରମଣୀୟ। ଏଠି ବହୁତ ମୟୂର ମଧ୍ୟ ଅଛନ୍ତି। ଆଉ ପ୍ରବାଦ ଅଛି ଏ ଅଞ୍ଚଳରେ, ଗୋଟେ ଜନମାନସରେ ଗୋଟେ ବିଶ୍ୱାସ ଅଛି, ଭଗବାନ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିଥିଲେ ଏ ରାସ୍ତା ଦେଇକି ଯାଇଥିଲେ। ଏ ସମୟରେ ସ୍ତ୍ରୀ ଲୋକମାନଙ୍କର ଯେଉଁ ମାସିକ ଧର୍ମ ରହିଛି, ଆଉ ବିଶ୍ୱାସ ଅଛି ଏଇଠି ମାଆଙ୍କର ସେଇ ମାସିକ ଧର୍ମ ହେଇଥିଲା। ତେଣୁକରି ଆଉ ଆଗକୁ ନ ବଢ଼ିକି ଏଠି ଭଗବାନ ରାମଚନ୍ଦ୍ର ସହିତ ମା ଜାନକୀ 7 ଦିନ ଅବସ୍ଥାନ କରିଥିଲେ। ଆଉ ଏଠି ମା ସୀତାଙ୍କର ଚୁଲି, ଆଉ ଯେମିତି ଭଗବାନ ରଘୁନାଥ ବାଣ ମାରିକି ପାଣି ବାହାର କରିବା, ଆଉ ଅତି ସୁନ୍ଦର ପରିବେଶ। ରଜ ସମୟରେ ଲୋକମାନଙ୍କର ବିଶ୍ୱାସ ଅଛି ଏ ଅଞ୍ଚଳ ବହୁତ ଜନସମାଗମ ହୁଏ, ଯେହେତୁ ମାଆଙ୍କର ରଜ ସମୟରେ 3 ଦିନ ଥିଲେ, ତେଣୁକରି ରଜ ସମୟରେ ବହୁତ ଜନସମାଗମ ହୁଏ। ଆଉ ଏଠି ଘଡ଼ିଏ ବସିଲେ ମନରେ ବହୁତ ଅପୂର୍ବ ଶାନ୍ତି ଆସେ। ବିଗତ 9-10 ବର୍ଷ ହେଲା ବାବା ରତନ ଦାସ ଏଇଠି ଆସିକି ବସିଛନ୍ତି। ଆଉ ଏ ସ୍ଥାନର ବିକାଶ ସମ୍ବର୍ଦ୍ଧନ ଏବଂ ବିଶ୍ୱବ୍ୟାପୀ ପ୍ରଚାର କରିବା ପାଇଁ ତାଙ୍କ ମନରେ ସଂକଳ୍ପ, ତେଣୁକରି ମନର ସଂକଳ୍ପ ଅଛି ବାବାଙ୍କର ଏଇଠି ରଘୁନାଥ ମନ୍ଦିର, ଏଇଠି ଧୁନା ମଣ୍ଡପ, ଏଇଠି ନାମଶାଳା ଏବଂ ଗୋଶାଳା, ବାଳାଶ୍ରମ, ବୈଦିକ ବିଦ୍ୟାପୀଠ, ଏମିତି ଅନେକ କାର୍ଯ୍ୟ କରିବା ପାଇଁ ମନରେ ସଂକଳ୍ପ ନେଇକି ବାବା ଅଛନ୍ତି। ବର୍ତ୍ତମାନ ଆରମ୍ଭ କରିଛନ୍ତି ରଘୁନାଥ ମନ୍ଦିର। ଆମେ କହିବାକୁ ଏତିକି ଚାହୁଁଛୁ ଯେ ସୀତା ବନବାସ ଆଶ୍ରମ କେତେ ଆଗରୁ ଅଛି, ସାଧୁ ସନ୍ତଙ୍କର ସ୍ଥାଳୀ, ବହୁତ ସାଧୁ ସନ୍ତରେ ରହୁଛନ୍ତି। ଆମେ ଗୁଜୁରାଟରେ ରହୁଥିଲୁ, ଆମକୁ ବାର ବାର ଆତ୍ମାଙ୍କୁ ମିସ୍ କଲା ଆସିଲା, ସେଠି କିଛି ଯାଇକି କରିବା। ମନ୍ଦିର ଫନ୍ଦିର ଆଉ ଝରଣା ଅଛି, ମାଆ ଜାନକୀଙ୍କର କୁଣ୍ଡ ଅଛି, ସ୍ୱୟଂ ପ୍ରତ୍ୟକ୍ଷ ଭଗବାନ ତୃତୀୟ ଯୁଗରେ ଏଠି ଆସିଥିଲେ। ତେଣୁକରି ଆମେ ଏଠି ଆସିକରି ସମସ୍ତଙ୍କୁ ଏକାଠି କରି ରାମ ମନ୍ଦିର ବନାଇବାକୁ ଚାହୁଁଛୁ। ମୁଁ ସମସ୍ତଙ୍କୁ ଭୂମିପୂଜନ କେବେ କଲେ? ଭୂମିପୂଜନ 5 ତାରିଖରେ ଗଲା, 5ରେ ଅଯୋଧ୍ୟାରେ ଯେଉଁଦିନ ଭୂମିପୂଜନ ହେଲା ସେଦିନ ବି ଆମର ଏଠି ଭୂମିପୂଜନ ହେଇଥିଲା। ଆଜି ବି ସେ ଅଯୋଧ୍ୟାରେ ସକାଳୁ କାମ ଆରମ୍ଭ ହେଇଛି, ଆମର ବି ଏଠି ଆଜି ଆଡ଼େ କାମ ଆରମ୍ଭ ହେଇକରି ରାମ ମନ୍ଦିର ଚାଲିବ। ଆସୁଛନ୍ତି ସମସ୍ତେ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ରାତି ପାହିଲେ କମସେ କମ ସେ 50-100 ଆସୁଛନ୍ତି ସବୁ ସବୁଦିନ। ତା'ର ବିକାଶ ହବ ବୋଲି ଆପଣ? ହଁ, ବଢ଼ିଆ ହବ, ଏରିଆରେ ଏମିତି ନାହିଁ, ବଢ଼ିଆ। ଗଞ୍ଜାମ ଜିଲ୍ଲାରେ ଏମିତି ସ୍ଥଳ ନାହିଁ, ସୀତା ବନବାସ ଆଶ୍ରମ ଏଇଟା। ବହୁତ ମା ଜାନକୀ ସ୍ୱୟଂ ଏଠିକି ଆସିଥିଲେ, ଆହୁରି ନିକୁମ୍ଭିଲା ଭଟ୍ଟ ବି ଏଠି ଅଛନ୍ତି, ତେଣୁକରି ଏଠି ସମସ୍ତଙ୍କୁ ଇଚ୍ଛା ପୂରଣ ହେବ। ଉପସ୍ଥିତ ରହିଥିବା ରାମଭକ୍ତମାନଙ୍କୁ ରାମରତନ ଦାସ ମହାରାଜଙ୍କ ଦ୍ୱାରା ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏପରି ସୀତା ବନବାସ ମନ୍ଦିରଠାରେ କିଛି କୁକୁର ଆଶ୍ରିତ ଅବସ୍ଥାରେ ରାମଙ୍କର ନାମ ଉଚ୍ଚାରଣ କରିବା ଭଳି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରଭୁ ଶ୍ରୀରାମଙ୍କ ଅଲୌକିକ ଶକ୍ତିର ଜୀବନ ପ୍ରମାଣ ବୋଲି ଏଠାକାର ସାଧୁସନ୍ଥଙ୍କ କହିବା କଥା। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।